ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଇତିହାସ ରଚିଲା ଇସ୍ରୋ, ଶୂନ୍ୟର ଶତ୍ରୁ ଉପରେ ଭାରତର ରହିବ ନଜର, ଏଭଳି ଏକ ସଫଳତା ପ୍ରାପ୍ତ କରିଛି ଇସ୍ରୋ ଯାହା ସାରା ବିଶ୍ୱରେ ଇତିହାସ ସୃଷ୍ଟି କରିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଇସ୍ରୋର ଏହି ଇତିହାସଟି କ'ଣ ରହିଛି। ଭାରତୀୟ ଅନ୍ତରିକ୍ଷ ଏଜେନ୍ସି ଇସ୍ରୋ ଇତିହାସ ରଚିଛି। PSLV-C47 ରକେଟ୍ ସହାୟତାରେ ଏକାଥରକେ 14 ଉପଗ୍ରହ ମହାକାଶକୁ ପଠାଇଛି ଇସ୍ରୋ। ଅନ୍ତରିକ୍ଷରେ ସଫଳତା ସହ ଭାରତର କାର୍ଟୋସାଟ୍3 ସାଟେଲାଇଟ୍ ସହ ଆମେରିକାର 13 କ୍ଷୁଦ୍ର ଉପଗ୍ରହ ସଫଳତାର ସହ ଅବସ୍ଥାପିତ ହୋଇଛି। ମାତ୍ର 27 ମିନିଟରେ ଅନ୍ତରିକ୍ଷରେ 14 ସାଟେଲାଇଟ୍ ଅବସ୍ଥାପିତ କରି ଇସ୍ରୋ ନୂଆ ସଫଳତା ହାସଲ କରିଛି। ଭାରତର କାର୍ଟୋସାଟ୍3 ସାଟେଲାଇଟ୍ରେ ଶକ୍ତିଶାଳୀ କ୍ୟାମେରା ଓ ଉନ୍ନତ ଟେକ୍ନୋଲୋଜି ରହିଛି। ଏହା ଭାରତୀୟ ସେନା ପାଇଁ ବେଶ ଉପଯୋଗୀ ହେବ, ଶତ୍ରୁଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ। ଏହି ସାଟେଲାଇଟ୍ ଜରିଆରେ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ କରିହେବ। ଇସ୍ରୋର ଏହି ସଫଳତା ପରେ ଅଧ୍ୟକ୍ଷ କେ ଶିବନ ଖୁସି ବ୍ୟକ୍ତ କରିଛନ୍ତି। ନିଷ୍ଠାର ସହ ପରିଶ୍ରମ କରି ମିଶନ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା ମାର୍ଚ୍ଚ ମାସ ମଧ୍ୟରେ ଇସ୍ରୋ ଆହୁରି 13 ଉପଗ୍ରହ ମହାକାଶକୁ ପ୍ରେରଣ କରିବ। ଆଜି ଶ୍ରୀହରିକୋଟା ସତୀଶ ଧୱନ ମହାକାଶ ରିସର୍ଚ୍ଚ ସେଣ୍ଟରର 2 ଲଞ୍ଚ ପ୍ୟାଡ୍ରୁ PSLV-C47 ରକେଟ୍ ଜରିଆରେ କାର୍ଟୋସାଟ୍3କୁ ଉତ୍କ୍ଷେପଣ କରାଯାଇଥିଲା। ଏହା ପୃଥିବୀର ପୃଷ୍ଠ ଠାରୁ 509 କିଲୋମିଟର ଉଚ୍ଚରେ ରହି କାର୍ଯ୍ୟ କରିବ। ଆପଣମାନେ ସମସ୍ତେ ଜାଣିଲେ ଏଭଳି ଏକ ଇତିହାସ ରଚିଛି ଇସ୍ରୋ ଏବଂ ଏହାର ବୈଜ୍ଞାନିକମାନେ। ନିଶ୍ଚିତ ଭାବେ ଏହା ଅତି ପ୍ରଶଂସନୀୟ ଏବଂ ଭାରତରେ ଐତିହାସିକ ସୃଷ୍ଟି କରିଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଏହି ଖବରର ସମ୍ପୂର୍ଣ୍ଣ ତଥ୍ୟଟି ପାଇପାରିଥିବେ। ତ ଫ୍ରେଣ୍ଡ, ଦେଖା ହେବ ଆପଣ ନୂଆ ଭିଡ଼ିଓରେ।